ଏତେ କଥା କହିବି, ରାଗ କରିବନି ତ? ଭାଇ ଯେଉଁ କ୍ୟାଲେଣ୍ଡରଟା ବନେଇଥିଲେ ଯେଉଁ ବାବୁ, ତାଙ୍କୁ ଚିହ୍ନି ଯଦି ଟିକେ କହିଲେ, କ୍ୟାଲେଣ୍ଡର କ'ଣ ଏମିତି କରୁନାହାନ୍ତି, ଟିକେ ଭଲ କରି ବନେଇଲେନି? ଗୋଟାଏ ଦିନରେ ଭ୍ୟାଲେଣ୍ଟାଇନ୍ ଡେ, ସଂକ୍ରାନ୍ତି, ସରସ୍ୱତୀ ପୂଜା, କାହିଁ ଗୁରୁବାର ଓଷା କରିଦେଲନି? ଏକାଥରକେ ଯାଇଥାନ୍ତା ସବୁ, ବୁଧବାରଟା ବାଛିକିରି ପୁଣି ଆଇଁଷ ବାରଟାରେ କରୁଛ ଏସବୁ? ମୁଁ 4 ଦିନ ହେଲା ଆଇଁଷ ଖାଇନି, ବନେଇଛି ବୁଧବାରଟେ ଖାଇବିଲି, ଏଇ ପାଲାଟେ ବୁଧବାର କରିଛ, ତୁମକୁ ଆଉ ବାର ମିଳୁନି? ସୋମବାର ସଂକ୍ରାନ୍ତି କର, ସୋମବାର ଭ୍ୟାଲେଣ୍ଟାଇନ୍ ଡେ କର, ସୋମବାର ସରସ୍ୱତୀ ପୂଜା କର, ଗୁରୁବାର ସରସ୍ୱତୀ ପୂଜା କର, ଗୋଟାଏ ବାର ଆଇଁଷ ଖାଇବି ବୋଲି ସେତକ ତୁମେ ହରେଇଦେଲ? ହଉ ଛାଡ଼ ଭାଇ, ଯାହା ହେଇଛି ହେଇଛି, ଆଉ ଆଇଁଷ ତ ଖାଇପାରିବିନି, ଆଉ ପୁଣି ଆର ବୁଧବାରକୁ ଅନେଇଥିବି ଆଉ। ହଉ ତା ସେ ଛେଳି କୁକୁଡ଼ାଙ୍କ ଠାରୁ କି ମାଛଙ୍କ ଠାରୁ ଲାଛ ମାଛ ନେଇକି ଲେଖିଛ କି? ଆ କାହିଁକି ଜଣାପଡ଼ୁଛି, ମୋତେ ଲାଗୁଛି ତ ସେଇଆ ଆଉ। ହଉ ଭାଇ।